ଆଜିକାଲି ପ୍ରିୟମ୍ବଦା ବେଶୀ ବେଶୀ ଚାଲାକ ହେଇଗଲାଣି। ବୟସ୍କା ବାଘୁଣୀ ପରି ଗନ୍ଧ ବାରି ଜାଣିପାରୁଛି ଅସଲି ଓ ଖାଦମିଶା ମଣିଷମାନଙ୍କୁ। ବେଶ୍ ରୋକଠୋକ୍ ଏବଂ ଶାଣିତ ଏବେ ତାର ଭାବଭଙ୍ଗୀ। ବିଶ୍ୱାସ କରି ହୁଏନି, ଇଏ କ'ଣ ସେହି ପ୍ରିୟମ୍ବଦା, ଯାହାକୁ ସାଇକେଲ ପଛରେ ବସେଇ ମୁଁ ସ୍କୁଲ ନେଇ ଯାଉଥିଲି, କଣ୍ଟାଝଣ୍ଟାର ଅରମା ବଣବୁଦାରୁ ଯାହା ପାଇଁ ତୋଳି ଆଣି ଦେଉଥିଲି ପାଚିଲା ବଇଁଚ ଓ ବେତକୋଳି, ପାଖରେ ବସେଇ ବାଏଁ ବାଏଁ ଉଡ଼େଇ ଦେଉଥିଲି ପହିଲି ରଜର ପଟାଦୋଳି। ଏଇଟା ହିଁ ତ ସମସାମୟିକ ନାରୀ ଚରିତ୍ରର ମୁହୁର୍ମୁହୁ ଉଦ୍ଗୀରଣ, ସ୍ୱାଭିମାନ ଏବଂ ଆତ୍ମପ୍ରତିଷ୍ଠାର ପ୍ରତୀକାତ୍ମକ ଉତ୍ତରଣ। ପ୍ରିୟ କବି ଡକ୍ଟର ଅମୀୟ ରଞ୍ଜନ ମହାପାତ୍ରଙ୍କର ଚର୍ଚ୍ଚିତ କବିତା ପ୍ରିୟମ୍ବଦା ଆଜି ସ୍ଲେଟ୍ କବିତାର ସାରସ୍ୱତ ପ୍ରାଙ୍ଗଣରୁ। ତମକୁ ଦେଖିଲେ ରଜଦୋଳି କାହିଁକି ଲାଜ କରେ ପ୍ରିୟମ୍ବଦା? ପରିଚିତ ପାଦଚଲା ରାସ୍ତାରେ ବି ପ୍ରଜାପତିମାନଙ୍କର ଗୋଡ଼ ଖସେ। ପ୍ରତିଟି ମରୀଚିକାରେ ବୋଧେ ମାଛ ପରି ପହଁରୁଥାଏ ତମକୁ ଦେଖିବାର ଶୋଷ। ବୋଧହୁଏ ସ୍କୁଟିରେ ବସିଥାଏ ବର୍ଷା, ଆଗେ ଆଗେ ବାଇକ୍ରେ ଆସୁଥାଏ ବାଦଲ, ମେଘର ଡେଣାରେ ଉଡ଼ୁଥାଏ ମୟୂରଟିଏ, ଆକାଶ ସାରା ତାର ଇନ୍ଦ୍ରଧନୁ ପରି ପୁଚ୍ଛ। ଏସବୁ କ'ଣ ତମେ ଆସିବା ବେଳର ଦୃଶ୍ୟ ପ୍ରିୟମ୍ବଦା? ହେଲେ ତମେ କାଳେ ଓଲଟ ନାରିକେଳ, ଭିତରେ ସଢ଼େଇ ପରି ଛାତି, ବାହାରେ ଛଳ ଛଳ, ଭିତରେ ସଢ଼େଇ ପରି ଛାତି, ବାହାରେ ଛଳ ଛଳ, ଛଳ ଛଳ। ସେଦିନ ସ୍ୱପ୍ନା କହୁଥିଲା, ଦେବରାଜ ଜଣେ ଉଦ୍ଭ୍ରାନ୍ତ ଯୁବକ ପରି ତମକୁ ଥରେ କାଳେ ଡାକୁଥିଲେ, ଏକାଠି ଦୋଳିରେ ଝୁଲିବା ଆସ। ତମେ କିନ୍ତୁ କହିଲ, ସେ ବି ଜଣେ ଲମ୍ପଟ ପରି ଦିଶନ୍ତି ତମକୁ। କେମିତି କହିପାରିଲ ଏକଥା? ରଙ୍ଗୀନ ପାଣି ଫୋଟକା ପରି ପବନରେ ପହଁରୁଥିବା ତମ ଶବ୍ଦର ମୁହଁ ସେଦିନ କାଳେ ଦିଶୁଥିଲା ଛୋଟ ଛୋଟ ବୋମା ପରି, ଛୋଟ ଛୋଟ ବୋମା ପରି। ଦୋଳିରେ ଯେଉଁମାନେ ବସିଥିଲେ ଓହ୍ଲେଇ ଗଲେଣି। ଦୋଳିରେ ଯେଉଁମାନେ ବସିଛନ୍ତି ଏବେ, ସେମାନେ ବି କେହି ନାହାନ୍ତି ଦୋଳିରେ। ତମେ କାଳେ ସମସ୍ତଙ୍କୁ କହିଛ, ସବୁ ଦୋଳି ଜଣେ ଜଣେ ଧର୍ଷଣକାରୀର ଆଲିଙ୍ଗନ ଭଳି, ଆକାଶ ଦେଖାଇବା ଲୋଭରେ ନର୍କ ଫଳ ଯାଚିଦେବା ପରି। ପଞ୍ଜୁରୀର ମାୟାରେ ପଡ଼ନାରେ ପକ୍ଷୀ। ତମରି ଇସାରାରେ ବୋଧେ ଦୋଳିରେ ଝୁଲୁଥିବା ଝିଅମାନେ ଦାଆ ପରି ବଢ଼େଇଲେଣି ନଖ। ତମରି ଇସାରାରେ ବୋଧେ ସେମାନେ ଓଠରେ ପିନ୍ଧିଲେଣି ଲିପଷ୍ଟିକ୍ ରଙ୍ଗର ବିଷ। ପ୍ରିୟମ୍ବଦା, ତମେ ଗୋଟେ ଗୋଲାପୀ ପାହାନ୍ତି ନା ମଲା ତାରାମାନଙ୍କ ମୁଣ୍ଡ? ବେକରେ ପିନ୍ଧିଥିବା କୁହୁଡ଼ିଆ ଜହ୍ନରାତି? କେଜାଣି, ସେଦିନ ଜଣେ କୁନି ଝିଅକୁ ତା ନାଁ ପଚାରୁଥିବା ନିଶୁଆ ଲୋକଟା ହଠାତ୍ କେମିତି ଭୟାତୁର ସ୍ୱରରେ କହିଲା, ବାବାରେ, ଇଏ ତ ଫୁଲର ଫାଙ୍କରୁ କଅଁଳି ଆସୁଥିବା ଗୋଟେ ଧାରୁଆ ଛୁରୀ। ପଞ୍ଚାନନ କହୁଥିଲା, ଏସବୁ ତମର କାରସାଦି। ତମେ କାଳେ ସ୍ୱପ୍ନ ପରି, ପୁଣି ସ୍ୱପ୍ନ ଭଙ୍ଗ ପରି, ଦଶହରା ଦେବୀଙ୍କ ପରି ଜଣେ ସୁନ୍ଦରୀ ହତ୍ୟାକାରୀ, ଦଶହରା ଦେବୀଙ୍କ ପରି ଜଣେ ସୁନ୍ଦରୀ ହତ୍ୟାକାରୀ, ସୁନ୍ଦରୀ ହତ୍ୟାକାରୀ। ଧନ୍ୟବାଦ।